ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରି ପଡ଼ିଥିଲୁ ସିଙ୍ଗାପୁର ଯାତ୍ରା, ଯାହା ଏବେ ପ୍ରସିଦ୍ଧ। ଆଉ ସେଠାରେ ମାଗଣାରେ ଆପଣ ଜୋତା ରଖିପାରିବେ। ବହୁତ ଆଡ଼ୁ ଶ୍ରଦ୍ଧାଳୁ ଆସିଥିବା ମାଗଣା ଜୋତା ରଖୁଛନ୍ତି। ଖାଲି ସେତିକି ନୁହେଁ, ଭିଡ଼ରେ ମଧ୍ୟ ଆମେ ଶ୍ରୀହରିକୁ ଦର୍ଶନ କରିବାକୁ ଲାଇନରେ ଛିଡ଼ା ହେଲୁ। ଓହ, ଲାଇନରେ ଛିଡ଼ା ହେବା କି ମଜା! ତାପରେ ଶ୍ରୀହରିଙ୍କୁ ଆମେ ଦର୍ଶନ କଲୁ, ଯାହାକି ବର୍ଷକୁ ଥରେ ସେ ପାଣିରୁ ବାହାରନ୍ତି। ତାପରେ ଆମେ ମୀନା ବଜାରକୁ ବାହାରିଗଲୁ ଦେଖିବା ପାଇଁ। ମୁଁ ଭାବିଲି ମୋ ସ୍ତ୍ରୀ ପାଇଁ କାନଫୁଲ ନେବି, କିନ୍ତୁ ନା ନା। ତାପରେ ଦେଖିଲି ମିଠା ନେବି, ମୁଁ କହିଲି ନାଇଁ ନାଇଁ ନାଇଁ। ତାପରେ ମୁଁ ପହଞ୍ଚିଗଲି ଦିଲକୁଶ ଚାଟ୍, ଯାହା ଆମର ପ୍ରସିଦ୍ଧ, ଆମର ବାବୁଲାଇ କରିଥିଲେ। ମୁଁ କହିଲି, "ବାବୁଲାଇ, ମୋତେ ଟିକେ ଖାଇବା ଟିକେ ମାଗଣା ଦେବ?" କହିଲେ, "ହଁ, ପୁରା ବିନ୍ଦାସରେ ଖାଅ।" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି।" ତାପରେ ମୁଁ ଭାବିଲି ଚାଟ୍ ଖାଇବି। କହିଲି, ନାଇଁ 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 ନାଇଁ, ଚାଟ୍ ଖାଇବିନି। ତାପରେ ଭାବିଲି ମୁଁ ଦୋସା ଖାଇବି। ମୁଁ ଭାଇଙ୍କୁ କହିଲି ଦୋସା ଖାଇବି। ମୁଁ ଭାବିଲି ଦୋସାଟା ବୋଧେ ଭଲ ହେଇଥିବ ନ ହେଇଥିବ, ଦେଖିଲା ସତରେ ପୁରା ବହୁତ ବଢ଼ିଆ ହେଇଥିଲା। ତାପରେ ମୁଁ ଦେଖିଲି ଭାଇ ଚାଉମିନ ବଢ଼ିଆ କରିଥିଲା। ଚାଉମିନ ବି ବହୁତ ପେଟେ ଖାଇଲି। ମାଗଣା ଖାଇଲି ନା, ଟିକେ ଅଧିକ ଖାଇଥିଲି। ତାପରେ ଆମେ ବାହାରି ପଡ଼ିଲୁ ଆମେ ଦୋଳି ଖେଳିବା ପାଇଁ। ବିଶ୍ୱାସ କର, ଛବି ଭାଇର ସେଦିନ ପ୍ରଥମ ଥିଲା ଆଉ ତା ମନରେ ଯେଉଁ ଡର ଥିଲା, ମୁଁ ସେ ଡର ନିକାଲ ପାଇଁ ମୁଁ ତାକୁ ଦୋଳି ଖେଳିବାକୁ ନେଲି। ଦୋଳି ଯେତେ ପାଖକୁ ପାଖକୁ ତାର ଆସୁଥାଏ, ତା ଭୟ ପୁରା ସେତେ ହେଉଥାଏ। ତା ଭୟ ମୁଁ ସେଇଦିନ ଦେଖିଲି, ଯେତେ ଜୋର ଭୟ କରୁଥାଏ। ବିଶ୍ୱାସ କରନ୍ତୁ, କହୁଥିଲା ମୁଁ ଏଇଠି ଓହ୍ଲେଇ ପଡ଼େ। ଉପରେ ଯେଉଁ ଭ୍ୟୁ ଦେଖୁଥିବେ, ପୁରା ଅଲଗା ପ୍ରକାର। ଆପଣ ଆମେ ଯେଉଁ ଦୋଳି ଉପରକୁ ଗଲୁ, ଦୋଳି ଉପରୁ ଯେଉଁ ଭ୍ୟୁ ଦେଖିଲୁ, ତାର ପୁରା ଅଲଗା ପ୍ରକାର। ଆପଣ ଥରେ ଯାଇ ଦେଖନ୍ତୁ, ଦୋଳି ଉପରୁ ଯାଇ ଭ୍ୟୁ ଦେଖିବାଟା ପୁରା ଅଲଗା ମଜା। ତେବେ ତାପରେ ଛବି ଆସ୍ତେ ଆସ୍ତେ ଡର ତାର ଆରମ୍ଭ ହେଇଗଲା, ତା ଛାତି ଧକ ଧକ ହେଇଗଲା। ମତେ କହୁଛି, "ତୁ ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କରି ମୋତେ ଦେଖା, ମୋତେ ଧ, ମୋତେ ଧ।" ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ବି ଆସି ଏନ୍ଜୟ କରନ୍ତୁ ଆଉ ଯାତ୍ରାର ମନ ଭରି ଉପଭୋଗ କରନ୍ତୁ। ସିଙ୍ଗାପୁର ଯାତ୍ରା ବହୁତ ପ୍ରସିଦ୍ଧ ଯାତ୍ରା। ଶ୍ରୀହରି ଆସୁଛନ୍ତି ବର୍ଷକୁ ଥରେ। ଆପଣ ଦର୍ଶନ କରିବାକୁ ନିହାତି ସୁଯୋଗ ପାଆନ୍ତୁ।